ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆଜି ଦେଖିବା ଓଡ଼ିଶାର ସୁପ୍ରସିଦ୍ଧ ରସଗୋଲା ବାବା। ଆଉ ଏଇ ରସଗୋଲା ବାବାକୁ ଆମର ଜଣେ ଆଦିବାସୀ ଭାଇ କଡ଼ା ଜବାବ ଦେଇଛନ୍ତି। ଆସନ୍ତୁ ଦେଖିବା। ନମସ୍କାର, ପ୍ରେଜ୍ ଦ ଲର୍ଡ଼। ପ୍ରିୟର ବନ୍ଧୁଗଣ, ପ୍ରିୟର ଭାଇମାନେ, ପ୍ରିୟର ଭଉଣୀମାନେ, ଆଜି ଏଇ ତପି ମିଶ୍ର ବହୁତ ୟୁଟ୍ୟୁବରେ ଆସିକି ସେ ବହୁତ ବଡ଼ ବଡ଼ ହେଉଛନ୍ତି। ତପି ଭାଇ ଆସିକି କହୁଛନ୍ତି ଯେ ତୁମ୍ଭେମାନେ ଜାରଜର ସନ୍ତାନ। ତପି ଭାଇ, ଜାରଜର ସନ୍ତାନ କାହାକୁ କୁହନ୍ତୁ ଜାଣିଛନ୍ତି? ଜାରଜର ସନ୍ତାନ ମାନେ ତାର ଅନେକ ବାପା ଥାନ୍ତି। ଆମର ଜଣେ ବାପା ଯୀଶୁଖ୍ରୀଷ୍ଟ। ତମର କେତେଟା ବାପା, ତମେ ନିଜେ ଚିନ୍ତା କର। କେତେଟା ବାପାକୁ ତମେ ଧରିକି ରଖିଛ, ତମେ ଚିନ୍ତା କର। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବହୁତ କଥା କହୁଛ ତପି ଭାଇ। ଆମେ ଜାରଜ ସନ୍ତାନ କି? ଆମେ ଆଦିବାସୀ। ଆମେ ଅଶିକ୍ଷିତ ଥିଲାବେଳେ ଆମକୁ କେହି ପଚାରିଲ ନାହିଁ। ଆମେ ଯେତେବେଳେ ଶିକ୍ଷିତ ହେଉଛୁ, ଯେତେବେଳେ ଭଲ ବିଷୟ ଜାଣୁଛୁ, ଯେତେବେଳେ ଆମେ ସୁଧୁରି ଯାଉଛୁ, ଆମମାନଙ୍କୁ ଜାରଜ ସନ୍ତାନ କହିବ କି? ଆମେମାନେ ଅତ୍ୟାଚାର କରୁଥିଲେ ତୁମ୍ଭମାନଙ୍କୁ ଭଲ ଲାଗିବ। ଆମ୍ଭେମାନେ ଲୋକଙ୍କୁ ଠକି ଖାଇଲେ ତୁମ୍ଭମାନଙ୍କୁ ଭଲ ଲାଗିବ। ଆମ୍ଭେମାନେ ଲୋକମାନଙ୍କର ଜୀବନ ସହିତ ଖେଳିଲେ ତୁମ୍ଭମାନଙ୍କୁ ଭଲ ଲାଗିବ। କିନ୍ତୁ ଆମେ ଭଲ ହେଇଗଲେ ତୁମମାନଙ୍କୁ ବହୁତ ଖରାପ ଲାଗିଯାଉଛି। ଖରାପ ୱାର୍ଡ଼ ଯାକ ସେଇଠି ବ୍ୟବହାର କରୁଛ। ଖ୍ରୀଷ୍ଟିଆନ ମାନେ ଗୋ ଖାଉଛନ୍ତି କି? ଟିକେ ବାବାମାନଙ୍କୁ ଦେଖିକି ଦେଖ, ଭଲରେ ଦେଖ, ସେମାନେ କୋଉ କୋଉ ମାଂସ ଆଉ କୋଉ କୋଉ ହାଡ଼ ମାନେ ସେମାନେ ଖାଉଛନ୍ତି। ସେମାନେ ଉଲଙ୍ଗ ହେଇ ରହୁଛନ୍ତି, ଏହା ତମର ପସନ୍ଦ ପରା? ଏମିତି ହେଇ ରହୁନ। ଖ୍ରୀଷ୍ଟିଆନ ମାନଙ୍କୁ ଆସିକି ବହୁତ ବଡ଼ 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 କଥା ଯାକ କହୁଛ। ଯେଉଁ ବାବାମାନେ ବାହାରେ ରହୁଛନ୍ତି, ତାଙ୍କ ପରି ଟିକେ ତପସ୍ୟା କର, ଟିକେ ଶିଖ ତାଙ୍କଠୁ। ଖ୍ରୀଷ୍ଟିଆନ ମାନେ ବନେଇଥିବା ଡ୍ରେସ୍, ଖ୍ରୀଷ୍ଟିଆନ ମାନେ ବନେଇଥିବା ସବୁ କିଛି ଧରିକି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହୁଛ। ତପି ଭାଇ, ଟିକେ ଭଲରେ ଚିନ୍ତା କର। ଏ ବିଲ୍ଡିଂ ଯାକ କେମିତି ହେଲା, ରାସ୍ତା ଯାକ କେମିତି ହେଉଛି, ସବୁ ଯାକ ଏଇଠି କ'ଣ ଆଉ କିଏ କରିଛି, ଏସବୁ ଟିକେ ଚିନ୍ତା କର। ଜାରଜର ସନ୍ତାନ କହିବାକୁ ଟିକେ ଲାଜ ଲାଗୁନାହିଁ? ଆମର ଜଣେ ବୋଲି ବାପା, ସେ ହେଉଛନ୍ତି ଯୀଶୁ। ତମର ତ ହଜାର ହଜାର, ଗୋଟେ ଗାଁରେ କି ଗୋଟେ ସହରରେ ହଜାର ହଜାର ଲୋକ ରହନ୍ତି ନାହିଁ, ଲକ୍ଷ ଲକ୍ଷ ଲୋକ ରହନ୍ତି ନାହିଁ। ଏତେ ବାପା ତମର, ଆମକୁ ତମେ କ'ଣ କହିବ, କ'ଣ ଶିଖେଇବ? ଜାରଜର ସନ୍ତାନ ବୋଲି କହିବ? ଯେତିକି କହିଲ କହିଲ, କିନ୍ତୁ ଯାହା ମନକୁ ଆସୁଛି ତାହା କହୁଛ। ଯୀଶୁ ତୁମକୁ ଦର୍ଶନ ଦେଇ କହିଲେ କି? ଯୀଶୁଙ୍କର ପିଲାଟକି ମାନେ ଏମିତି କଥା କହୁଛନ୍ତି କି? ତମେ ଯୀଶୁଙ୍କର ନାଁକୁ ୟୁଜ୍ କରିକି ତମେ ବଦନାମ କରିବାକୁ ବସିଛ। ଓଡ଼ିଶାରେ ଦଙ୍ଗା ସୃଷ୍ଟି କରାଉଛ, ଓଡ଼ିଶାର ଲୋକମାନଙ୍କୁ ଭଡ଼କାଉଛ, ଗରିବ ଭାଇ ଭଉଣୀମାନଙ୍କୁ ଭଡ଼କାଉଛ। ଖ୍ରୀଷ୍ଟିଆନ ଆଉ ଗରିବ ଲୋକ ଯୁଦ୍ଧ କରନ୍ତୁ, ଆମେ ଦେଖିକି ହସୁଥିବୁ, ଏହା ଚାହୁଁଛ କି? ଆମେ ଗରିବ ହେଇପାରୁ, ଆମେ ଆଦିବାସୀ ହେଇପାରୁ, ଆମ ପାଖରେ ଭଲ ବିଷୟ ନଥାଇପାରେ, କିନ୍ତୁ ଆମେ ସତ୍ୟତାକୁ ଚିହ୍ନି ଯାଇଛୁ। ହେଲା, ଭଲ ବିଷୟକୁ ଚିହ୍ନିଲେ ତମମାନଙ୍କୁ କଷ୍ଟ ଲାଗୁଛି। ଯେତେବେଳେ ଆମେ ଖରାପ କରୁଥିଲୁ, କେହି ତ କହିଲେ ନାହିଁ ଏଇଟା କର ନାହିଁ, ସେଇଟା କର ନାହିଁ। ଜାଣିଛ କ'ଣ କରୁଥିଲୁ ଆମେ? ଯେଉଁ ଭଗବାନକୁ ଆମେ ବନେଇଥିଲୁ, ତାହାକୁ ଜଗୁଥିଲୁ, ରାତିରେ ପାଙ୍ଗନେନ ମାନେ ଆସିକି ତାକୁ ଖରାପ କରିଦେବେ ବୋଲିକି। ଜାଣିଛ ତମମାନେ, ଯାହାକୁ ବନେଇଛୁ ତାକୁ ଜଗିଥିବୁ କି ଆମେ? ଆମେ ଏବେ ଭଲ ହେଲୁ ବୋଲିକି ଆମକୁ ତମେ କହିବ ଅଲଟା ପଲଟା। କିଛିଟା କରିବାର ଅଛି ବୋଲି ରାସ୍ତାଘାଟରେ ଯାଇକି ମାଗିକି ଆମେ କରୁଥିଲୁ। କାହିଁକି ଲୋକଙ୍କର ପଇସାରେ ଆମେ କାହିଁକି କରିବୁ? ଲୋକମାନେ ଦେଉଥିଲେ, ଆମେ ବନଉଥିଲୁ ଭାଇ। କେତେ ହରବର କରୁଥିଲୁ ଜାଣିଛ? କିଏ ତ ପଡ଼ି ଯାଉଥିଲା, କାହାର ପାଖରେ ପଇସା ନଥିଲା, କାହାର ତ ବାଲ୍ଟି ଚୋରୁଥିଲୁ, କାହାର ତ ଢାଲ ଚୋରୁଥିଲୁ। କେତେ କ'ଣ ଆମେ କରିଦେଇଛୁ ରେ ଭାଇ। ଆମେ ଅନେକ ପ୍ରକାର କାର୍ଯ୍ୟ କରୁଥିଲେ ତୁମମାନଙ୍କୁ ଭଲ ଲାଗିବ। ଘୁଷୁରୀକୁ ପୂଜା କଲେ ଭଲ ଲାଗିବ, ଚଢ଼େଇକୁ ପୂଜା କଲେ ଭଲ ଲାଗିବ, ଆମେ ତୁମ ଅନୁସାରେ ଚାଲିଲେ ଭଲ ଲାଗିବ। କିନ୍ତୁ ଯେବେ ଆମ ନିଜ ଇଚ୍ଛା, ଗୋଟେ ସ୍ୱୟଂ ଇଚ୍ଛାରେ ଆମେ ଯଦି ଚାଲିବୁ, ତାହେଲେ ତୁମକୁ ଭଲ ଲାଗିବ ନାହିଁ। ଯାହା ଚାହୁଁଛ ତାହା କହୁଛ। ଖ୍ରୀଷ୍ଟିଆନ ମାନେ ଗୋ ଖାଆନ୍ତି, ଆରେ ତମେ ମାନେ ଗୋବର ଖାଅ।